ହରେ କୃଷ୍ଣ। କେବେ କେବେ ଆମ ଜୀବନରେ କଷ୍ଟ ବହୁତ ଆସେ, ନାଇଁ? ମୋ ଜୀବନରେ ମଧ୍ୟ ଏମିତି କିଛି କଷ୍ଟ ଆସିଥିଲା। ତ ସେଇ ସମୟରେ କୋଉଠି ନା କୋଉଠି ଆକାଶରେ ମୁଁ ସୂର୍ଯ୍ୟକୁ ଦେଖେ। ତାଙ୍କ ଚାରିପାଖରେ କଳା ବାଦଲ ନା ସୂର୍ଯ୍ୟକୁ ଘୋଡ଼ି ରଖୁଥିଲା। କୋଉଠି ନା କୋଉଠି ସେଇ କାରଣରୁ ଯାହା ପାଇଁ ସୂର୍ଯ୍ୟର କିରଣ ଆମ ଯାଏଁ ପହଞ୍ଚି ପାରୁନଥିଲା। ତ ସଡନ୍ ସେଇ ସମୟରେ ବି କୋଉଠି ନା କୋଉଠି ଶ୍ରୀକୃଷ୍ଣ କଥା ବି ମନେ ପଡୁଛି। ସେ କୁହନ୍ତି କି ଧୈର୍ଯ୍ୟ ଆଉ ବିଶ୍ୱାସ ରଖ, ଠିକ୍ ସମୟରେ ତମକୁ ଠିକ୍ ଜିନିଷ ମିଳିବ। ଆଉ କିଛିଟା ଭଲ ଜିନିଷ ହେବା ପୂର୍ବରୁ ଗୋଟେ କଠିନ ପରୀକ୍ଷା ହୁଏ ଆମ ଜୀବନରେ। ତ ସେ ପରୀକ୍ଷାରେ କୋଉଠି ନା କୋଉଠି ଆମକୁ, ସେ ପରୀକ୍ଷା ପରେ ହିଁ ଆମକୁ ସେ ଆଲୋକ ମିଳିବା ଆରମ୍ଭ ହୁଏ। ତ ଠିକ୍ ସେଇ ସମୟରେ ବି କୋଉଠି ନା କୋଉଠି ବାଦଲ ମଧ୍ୟ ହଟୁଛି ଆଉ ସୂର୍ଯ୍ୟର ଆଲୋକ ଆମ ପାଖକୁ ଆସୁଛି। ତ ଆମେ ବି ମଧ୍ୟ ଭଗବାନଙ୍କର ଅଂଶ। ତ ଆମ ଭିତରେ ବି ସେଇ ଚମକ ଅଛି, ସେଇ ଆଲୋକ ଅଛି। ବାସ୍ କୋଉଠି ନା କୋଉଠି କିଛି ନା କିଛି ଛୋଟ ଛୋଟ ବାଦଲ ଗୁଡ଼ା ଆମକୁ ଘେରି ଦେଇଛନ୍ତି। ତ ସେଇଟା ବି ହଟିବ ଆଉ ଆମର ଚମକଟା ଆମ ଆଲୋକରେ ସମସ୍ତେ ଆଲୋକ ହେବେ। ହରେ କୃଷ୍ଣ।